ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ବିଦ୍ୟାଳୟରେ ସ୍ୱଚ୍ଛତା, କ୍ଲିନଲିନେସ୍ ଇନ୍ ସ୍କୁଲ। ଉପକ୍ରମ: ସ୍ୱଚ୍ଛତାର ପ୍ରକୃତ ଅର୍ଥ ହେଲା ବିଭିନ୍ନ ସ୍ଥାନମାନଙ୍କରେ ପରିଷ୍କାର ଓ ପରିଚ୍ଛନ୍ନ କରିବା। ବିଭିନ୍ନ ସ୍ଥାନରେ ପରିଷ୍କାର ଓ ପରିଚ୍ଛନ୍ନ କରିବା ଏକ ଭଲ ଅଭ୍ୟାସ ମଧ୍ୟ। ବର୍ଣ୍ଣନା: ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ନ୍ତି। ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଅଧିକାଂଶ ସମୟ କଟାଇଥାନ୍ତି। ଆମେ ଯେଉଁଠି ଏତେ ସମୟ ବିତାଉଛେ, ସେହି ସ୍ଥାନ ନିହାତି ପରିଷ୍କାର କରିବା ଉଚିତ। ବିଦ୍ୟାଳୟର ପରିଷ୍କାର ପରିଚ୍ଛନ୍ନ ପ୍ରତି ସମସ୍ତଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିଥାଏ। ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିଲାମାନେ ଉଭୟ ବିଦ୍ୟାଳୟର ସ୍ୱଚ୍ଛତା ଦିଗରେ ଚେଷ୍ଟା କରିବା ଦରକାର। ବିଦ୍ୟାଳୟର ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ଫୋପାଡ଼ିବା ଉଚିତ ନୁହେଁ। ଗଛର ପତ୍ରକୁ ଝାଡ଼ୁ କରି ସଫା କରିଦେବା ଉଚିତ। ଜୀବାଣୁ ବିଭିନ୍ନ ସ୍ଥାନରେ ପକାଇବା ଉଚିତ ନୁହେଁ, ଗୋଟିଏ ସ୍ଥାନରେ ରଖିବା ଉଚିତ। ଏହା ଜୀବାଣୁ ଜନ୍ମାଇଥାଏ ଓ ବିଦ୍ୟାଳୟର ପରିବେଶରେ ରୋଗ ସୃଷ୍ଟି କରାଇଥାଏ। ଆମେ ନେଉଥିବା ଖାଦ୍ୟ ପଦାର୍ଥ ଗୁଡ଼ିକୁ ଏଣେତେଣେ ଫୋପାଡ଼ି ଦେବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ମଧ୍ୟ ବିଦ୍ୟାଳୟର ପରିବେଶ ଦୂଷିତ ହୋଇଥାଏ। କ୍ଲାସରୁମ୍ ଏବଂ ଅଫିସ୍ ଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଜରୁରୀ। କ୍ଲାସରୁମ୍ ଗୁଡ଼ିକର ଡଷ୍ଟ ରଖିବାକୁ ଦେବା ନାହିଁ। ବିଦ୍ୟାଳୟର କ୍ଲାସରୁମ୍ ଭିତରେ ବହି, କାଗଜ, ପେନ୍, ପେନସିଲ୍, କଟର ଇତ୍ୟାଦି ଏଣେତେଣେ ଫୋପାଡ଼ିବା ନାହିଁ। ସବୁ ଜିନିଷକୁ ଡଷ୍ଟବିନ୍ ମଧ୍ୟରେ ପକାଇଦେବା। କ୍ଲାସରୁମ୍ ଭିତରେ ଭଙ୍ଗା ବେଞ୍ଚ, ଟେବୁଲ ରଖିବା ନାହିଁ। ସେସବୁ ଭାଙ୍ଗିଗଲେ ନେଇ ଷ୍ଟୋର ରୁମ୍ରେ ଷ୍ଟୋର କରି ରଖିବା, କାରଣ ସେଗୁଡ଼ିକ ପିଲାମାନଙ୍କ ଗୋଡ଼ରେ କିମ୍ବା ହାତରେ ପଡ଼ି ଭାଙ୍ଗିଯାଇ ଗୋଡ଼ ହାତ କିମ୍ବା ମୁଣ୍ଡ ଫାଟିଯିବାର ସମ୍ଭାବନା ଥାଏ। ତେଣୁ ଏସବୁ ଚେକ୍ କରି ଆମେ ଷ୍ଟୋର ରୁମ୍ରେ ରଖିଦେବା ଉଚିତ। ବିଦ୍ୟାଳୟର କେଉଁ ସ୍ଥାନକୁ ଖାଲ ରଖିବା ଉଚିତ ନୁହେଁ, କାରଣ ଖାଲ ଥିବା ସ୍ଥାନମାନଙ୍କରେ ବର୍ଷା ଜଳ ଜମି ରହିଥାଏ ଓ ସେହି ବର୍ଷା ଜଳରେ ମଶା, ମାଛି, ଜୀବାଣୁ, ବୀଜାଣୁ ଇତ୍ୟାଦି ଜନ୍ମିଥାନ୍ତି। ସେହିପରି ବିଦ୍ୟାଳୟର ପରିସର ମଧ୍ୟରେ ଯେଉଁଠି ଟିଣ, ଟାୟାର ଏବଂ ଅନ୍ୟାନ୍ୟ ଡବା, ନଡ଼ିଆ ସଢ଼େଇ ଇତ୍ୟାଦି ଫୋପାଡ଼ି ଦେବା ଉଚିତ ନୁହେଁ। ଏହାଦ୍ୱାରା ଏସବୁ ରହି ତା ଭିତରେ ବର୍ଷା ଜଳ ସଞ୍ଚିତ ହୋଇ ରହିଯାଇଥାଏ। ସେସବୁର ମଶା ଡିମ୍ବ ଦେଇ ଅନେକ ମଶା ସୃଷ୍ଟି କରିଥାନ୍ତି। ଏହା ଫଳରେ ମ୍ୟାଲେରିଆ ଓ ବାତ ଜ୍ୱର ହୋଇଥାଏ। ମ୍ୟାଲେରିଆ ଜ୍ୱର ଏକ ବହୁତ ବଡ଼ ରୋଗ, ଯାହା ଆମ ଶରୀରକୁ ଅତ୍ୟନ୍ତ ଦୁର୍ବଳ କରିଦେଇଥାଏ। ମାଇ କ୍ୟୁଲେକ୍ସ ମଶା କାମୁଡ଼ିବା ଫଳରେ ମ୍ୟାଲେରିଆ ଓ ମାଇ ଏନୋଫିଲ୍ସ ମଶା କାମୁଡ଼ିବା ଫଳରେ ବାତ ଜ୍ୱର ହୋଇଥାଏ। ସେହିପରି ଏମାନଙ୍କ ଠାରୁ ଆହୁରି ମାରାତ୍ମକ ରୋଗ ହେଲା ଡେଙ୍ଗୁ। ଦିନ ସମୟରେ ଯେଉଁ ମଶା କାମୁଡ଼ିଥାନ୍ତି, ସେସବୁ ଦ୍ୱାରା ଡେଙ୍ଗୁ ହୋଇଥାଏ। ଡେଙ୍ଗୁ ମଶା ବହୁତ ମାରାତ୍ମକ। ଏସବୁ ଛୋଟ ସାଇଜର। ଆମକୁ ଡେଙ୍ଗୁ ରୋଗ ହେଲେ ଭଲ ହେବା କଷ୍ଟକର ହୋଇପାରେ। ସେଥିପାଇଁ ଆମକୁ ପୂର୍ବ ସତର୍କତା ଅବଲମ୍ବନ କରିବା ଜରୁରୀ। ବିଦ୍ୟାଳୟ ପରିସର ଭିତରେ କିମ୍ବା ବିଦ୍ୟାଳୟ ଖେଳ ପଡ଼ିଆର କେଉଁ ସ୍ଥାନରେ ମଧ୍ୟ କାଚର ଭଙ୍ଗା ଯାଇଥିବା ଅଂଶ ଫୋପାଡ଼ିବା ଉଚିତ ନୁହେଁ, କାରଣ ଏହା ପିଲାମାନଙ୍କର ଗୋଡ଼ ହାତରେ ଫୁଟି ଅନେକ କ୍ଷୟକ୍ଷତି ହୋଇଥାଏ। ବିଦ୍ୟାଳୟ ପରିବେଶକୁ ବଣ ଜଙ୍ଗଲ କରିବା ଉଚିତ ନୁହେଁ, କାରଣ ଏଠାରେ ଜୀବଜନ୍ତୁ, ସରୀସୃପ ରହି ଅନେକ କ୍ଷତିଗ୍ରସ୍ତ କରିବେ। ଶେଷ କଥା, ବିଦ୍ୟାଳୟ ହେଲା ମନ୍ଦିର। ମନ୍ଦିର ରୂପକ ବିଦ୍ୟାଳୟକୁ ସଦାସର୍ବଦା ପରିଷ୍କାର ଓ ପରିଚ୍ଛନ୍ନ ରଖିବା ଜରୁରୀ। ଆମେ ସୁସ୍ଥ ରହିବା ପାଇଁ ହେଲେ ବିଦ୍ୟାଳୟର ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିଥାଏ। Friends, Cleanliness is next to godliness. Yes friends, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।